ସୋମବାର ପୂର୍ବାହ୍ନ 10 ଘଣ୍ଟା ସମୟରେ ବିଶ୍ୱରତ୍ନ ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ 65ତମ ମହାପ୍ରଣୟା ଦିବସ ବିଜୁ ଜନତା ଦଳ ଏସ୍ସିସି ସେଲ୍ ଝାରସୁଗୁଡ଼ା ଜିଲ୍ଲା ତରଫରୁ ପାଳନ ହୋଇଯାଇଛି। ଜିଲ୍ଲା ବିଜେଡି ଏସ୍ସିସି ସେଲ୍ ସଭାପତି ଜୟପ୍ରକାଶ କୁଅରଙ୍କ ସଭାପତିତ୍ୱରେ ସୁନାରୀ ମୁଣ୍ଡା ସ୍ଥିତ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, କାମ୍ୟାବ ଟିଭି।